ମୟୂରଭଞ୍ଜ କରଞ୍ଜିଆ ସହରରେ ଲୁଟେରାଙ୍କ ଆତଙ୍କ। ଗତ କିଛିଦିନ ହେବ ଏକ ବାଇକ୍ରେ ଆସି ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠୁ ଲକ୍ଷେ ଟଙ୍କା ଲୁଟି ନେଇଥିଲା ଦୁର୍ବୃତ୍ତ। ସାତ ଦିନ ନ ପୂରୁଣୁ ପୁଣି ଏକ ଲୁଟ୍ ଦେଖିବାକୁ ମିଳିଛି। କରଞ୍ଜିଆ ଥାନା ମିର୍ଗିନାଣ୍ଡି ଗ୍ରାମର ଯନ୍ତ୍ରୀ ନାୟକ ନାମକ ମହିଳା କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରେ ନିଜର ସୁନା କାନଫୁଲ ଏବଂ ରୂପାର ପାଉଁଜିକୁ ବନ୍ଧା ଦେଇ ଟଙ୍କା ନେବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଉଚିତ ମୂଲ୍ୟ ନ ଦେବାରୁ ସେ ବ୍ୟାଙ୍କରୁ ଅପରାହ୍ନ ସମୟରେ ଫେରୁଥିବା ବେଳେ କରଞ୍ଜିଆର ଏକ ଦୋକାନ ନିକଟରୁ ଏକ ବାଇକ୍ରେ ଦୁଇଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଲେ। ମହିଳାଙ୍କ ବ୍ୟାଗକୁ ମହିଳା ଜଣକ ବାଇକ୍ରୁ ତଳେ ପଡ଼ିଯାଇଥିଲେ ଏବଂ ଜୋରରେ ପାଟି କରୁଥିଲେ। ସେତିକିବେଳେ ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୁଲିସ ଖବର ପାଇ ରାସ୍ତା କଡ଼ରେ ସିସିଟିଭି କ୍ୟାମେରା ଏବଂ ଷ୍ଟେଟ୍ ବ୍ୟାଙ୍କର ସିସିଟିଭି କ୍ୟାମେରାକୁ ଯାଞ୍ଚ କରି ତଦନ୍ତ ଚଳାଇଛି।